ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଇଏ ବାବଦରେ ଅବଗତ ଅଛନ୍ତି କି ନାହିଁ ମୁଁ ଜାଣିନାହିଁ। ଯଦି ମୁଖ୍ୟମନ୍ତ୍ରୀ ଅବଗତ ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ତାଙ୍କର ବ୍ୟକ୍ତିଗତ ସଚିବ ଆସିକରି ଇଏ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି ଏବଂ କାର୍ଯ୍ୟକ୍ରମର ନେତୃତ୍ୱ ନେଉଛନ୍ତି ଏବଂ ଆଜି ଜିରା ବିଜିର ମଧ୍ୟ ଉଦ୍ଘାଟନର ମଧ୍ୟ ଗୋଟେ କାର୍ଯ୍ୟକ୍ରମ ଅଛି, ସେଥିରେ ସଚିବ ଉଦ୍ଘାଟନ କରିବେ, ମତେ ଲାଗୁଛି ଏଇଟା ସଂସଦୀୟ ଗଣତନ୍ତ୍ର ପାଇଁ ଆଦୌ ଶୁଭଙ୍କର ନୁହଁ। ଯଦି ମୁଖ୍ୟମନ୍ତ୍ରୀ ଜାଣିକରି କରୁଛନ୍ତି ତାହେଲେ ଚିନ୍ତାର ବିଷୟ, ମୁଖ୍ୟମନ୍ତ୍ରୀ ଯଦି ଜାଣି ନାହାନ୍ତି ଏବଂ ଏଇଟା ଘଟୁଛି ତାହେଲେ ଆହୁରି ଚିନ୍ତାର ବିଷୟ। ମନେ ହେଉଛି ଯେମିତି ଓଡ଼ିଶାରେ ତାଙ୍କର ଜଣେ ବିଧାୟକ ମଧ୍ୟ ପ୍ରତିକ୍ରିୟା କରିଥିଲେ ଯେ ମୁଖ୍ୟମନ୍ତ୍ରୀ ଆଉ ପାରୁନାହାନ୍ତି, ଯାହାଫଳରେ ତାଙ୍କର ସ୍ଥାନରେ ତାଙ୍କର ସଚିବ ଏସବୁ କାର୍ଯ୍ୟ କରୁଛନ୍ତି। ବିଜୁ ଜନତା ଦଳ ଏଇଟା ଜାଣିବା କଥା ଯେ ସଂସଦୀୟ ଗଣତନ୍ତ୍ରରେ କ୍ଷମତା ହସ୍ତାନ୍ତରିତ ହୁଏ ନାହିଁ। ଡେଲିଗେସନ୍ ଅଫ୍ ପାୱାର ଇଜ୍ ନଟ୍ ପର୍ମିସିବଲ୍ ଇନ୍ ଡେମୋକ୍ରେସି। ଯିଏ ଦାୟିତ୍ୱ ପାଇଛି, ଜନସାଧାରଣ ଯାହାକୁ ଦାୟିତ୍ୱ ଦେଇଛନ୍ତି MLA ଭାବରେ, MP ଭାବରେ କିମ୍ବା ମୁଖ୍ୟମନ୍ତ୍ରୀ ଭାବରେ, ସେ ଦାୟିତ୍ୱ ସମ୍ପାଦନ କରିବେ। ଇଏ ଦାୟିତ୍ୱ ହସ୍ତାନ୍ତର ହୁଏ ନାହିଁ, ଡେଲିଗେସନ୍ ହୁଏ ନାହିଁ। ମୁଖ୍ୟମନ୍ତ୍ରୀ ଯଦି ଜାଣିକିରି ଏଇଟା କରୁଛନ୍ତି ନିଜର ଅସୁସ୍ଥତା କାରଣରୁ ତାହେଲେ ଚିନ୍ତାର ବିଷୟ। ଯଦି ଆଦୌ ଜାଣିପାରୁନାହାନ୍ତି ଯେ ତାଙ୍କର ନାକ ତଳେ କେମିତି ପ୍ରଶାସନ ଚାଲିଛି ତାହେଲେ ମୋତେ ଲାଗୁଛି ଆହୁରି ଚିନ୍ତାର ବିଷୟ।